ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଜେନା ଘର ବୋଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍। କାଲି ଭଳି ଆଜି ମୋର ସେମ୍ ରୁଟିନ୍ ଥିଲା। ସକାଳୁ ଉଠୁ ନ ଉଠୁଣୁ ରୋଷେଇ ଘରେ ହାଜର। ସବୁ କାମ ସାରି ପୁଣି ଦୌଡ଼ିଲି ବାପ ଘରକୁ। ଆଜିର ଲୁକ୍ ଏମିତି ଥିଲା। କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ପୁରି ଉଠୁଥିଲା। ଆଉ ତା ଭିତରେ ଆସି ପହଞ୍ଚି ଯାଇଥିଲେ ଆମ ବ୍ଲଡ଼ ବ୍ୟାଙ୍କର ଅଫିସରମାନେ। ରକ୍ତଦାନ ମହାପୁଣ୍ୟ, ଆଉ ଏହି ପୁଣ୍ୟ କାମରେ ଭାଗ ନେବା ପାଇଁ ମୋ ସ୍ୱାମୀ ମଧ୍ୟ ପହଞ୍ଚି ଯାଇଥିଲେ। ଯଦି ଆପଣମାନେ କେବେ ବ୍ଲଡ଼ ଦେଇଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ସେଇ ପୁଣ୍ୟ ଅର୍ଜନ କରିବାରେ ରିତୁ ବି ବାଦ ପଡ଼ିନଥିଲା। ସିଏ ବି ଯାଇ ତାର ବ୍ଲଡ଼ ଦାନ କରିଥିଲା ଆଉ କହିଥିଲା, "ଦିଦି, ଏ ଭିଡ଼ିଓରେ ନିହାତି ନିହାତି ମୋ ଫଟୋ ଦେଖେଇବ।" ଆଉ ତା ବ୍ଲଡ଼ ଦାନ ପରେ ଆସିଗଲେ ଆମେ ଅସଲ ରୂପକୁ। ଏମିତି ସବୁ ଛୋଟ ଛୋଟ ଅନୁଷ୍ଠାନରେ ଆମେମାନେ ମିଶୁ। ହଁ ତ, ଆସନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ଦେଉଛି କିଏ କିଏ ଏଠି ଅଛନ୍ତି। ମୁଁ, ମୋ ପଛରେ ନିତୁ, ତା ପଛରେ ରୁବି, ପିଙ୍କ କଲର୍ ଶାଢ଼ୀ ପିନ୍ଧିଥିବା ଲିମା, ଆଉ ସିଏ ତ ରିତୁ। ପାଞ୍ଚ ଜଣ ଯେତେବେଳେ ଦେଖା ହେଇଛୁ, ଉତ୍ପାତଟା ତ କମ୍ ହେଇନଥିବ। ଉତ୍ପାତ ହେଇ ଥକି ଗଲା ପରେ ଲିମା ଆମକୁ ଆଣି ଗୋଟେ ଗୋଟେ ପେପ୍ସି ଦେଲା, କାରଣ ଚାଇଲ୍ଡହୁଡ୍ ମେମୋରିକୁ ସେ ମନେ ପକେଇଦେଲା। ଆଉ ଏଇ ମଜା ମସ୍ତିରେ ଆମର ଖିଆ ମଧ୍ୟ ସରିଗଲା। ଆଉ ଲିମାର ବି ଡିମାଣ୍ଡ ଥିଲା, "ଦିଦି, ମୋ ଫଟୋ ଯେମିତି ଆସେ ଆଉ ତୁ ବ୍ଲଗ୍ରେ କହିବୁ କି ମୁଁ ତୋତେ ପେପ୍ସି ଦେଇଛି।" ଛୋଟବେଳେ ଆମ ଭଳି ଏଇ ପେପ୍ସି କାହାର ପସନ୍ଦ ଥିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଏଇସବୁ ଭିତରେ ଆମର ଆରମ୍ଭ ହେଇଥିଲା ନାମ ସଂକୀର୍ତ୍ତନର ଶେଷ ପର୍ଯ୍ୟାୟ। ଏଇ ଯେଉଁ ନାଚୁ ନାହାନ୍ତି ନା, ଏମାନେ ମୋ ସବୁ ଜେଜେମା, ମୋ ମା, ମୋ କାକି, ସମସ୍ତେ ଏଇଠି ଅଛନ୍ତି। ଆମ ଗୋପାଳଙ୍କର ଯିବା ଦୁଃଖରେ ଆଖିରେ ଲୁହ ଥିଲା ଆଉ ସେ ଆସିବା ଖୁସିରେ ଏମାନଙ୍କର ନାଚ ଥିଲା। ଆଉ ଖୋଳ କୀର୍ତ୍ତନର ତାଳେ ତାଳେ ସେମାନେ ଝୁମି ଉଠିଥିଲେ। ୟା ପରେ ଯାଇ ଆମେ ସବୁ ପ୍ରସାଦ ସେବନ କରିଥିଲେ। ଆଉ ସବୁ ଜିନିଷର ଶେଷ ଯେମିତି, ମୋର ବି ଦିନଟି ସରିଥିଲା। ମୁଁ ଫେରିଥିଲି ମୋ ଶାଶୁ ଘରକୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।